ମୁଁ ଜାଣିନି ସେ କିଏ, ହେଲେ କାହିଁକି କେଜାଣି ଟାଣି ହେଇଯାଉଛି ତା ପାଖକୁ। ତା ଚାହାଣୀ ମୋତେ ଅନାମନା କରି ତା ହସରେ ଯେମିତି ଜାତି ଅଛି। କିମିଆ କରି ପକାଉଛି ତା କଣ୍ଠସ୍ୱର। ବାରମ୍ବାର ନିଦ ଭାଙ୍ଗିଯାଏ ସ୍ୱପ୍ନରେ ଦେଖିଲେ ତାକୁ। କବି ନୁହେଁ ମୁଁ, ହେଲେ ତା କଥା ଭାବିଲେ ମୋ କଥା ହେଇଯାଏ କବିତା। ଜାଣେନା ମୁଁ ଶିଖି ପୁଣି ଆଜି ସେ ଆସିଥିଲା ମୋ ସ୍ୱପ୍ନରେ। ତା ଦେହର ବାସ୍ନାରେ ମହକି ଯାଉଥିଲା ମୋ ଘର। ଛନ୍ ଛନ୍ ପାଉଁଜି ଶବ୍ଦ ତାର ସିହରାଇ ଦେଉଥିଲା ମୋ ଦେହ। ତା ଗୋଲାପୀ ଓଠ ଉତ୍ତେଜିତ କରି ପକାଉଥାଏ ମୋତେ। ତା ଚାହାଣୀର ଜାଲରେ ଛନ୍ଦି ହେଇଯାଉଥାଏ। ହେଲେ ଚେହେରା ଦେଖିବା ଆଗରୁ ଭାଙ୍ଗିଗଲା ମୋ ସ୍ୱପ୍ନ। ଜାଣେନା ସେ କିଏ। କେବେ ସତରେ ଦେଖିନି ମୁଁ ତାକୁ। ହେଲେ କାହିଁକି କେଜାଣି ବିଚଳିତ କରେ ତା ଆଖି। ମୋ କାନକୁ ଶୁଭିଯାଏ ତା ହସର ଗୁଞ୍ଜନ। ଥିରି ଥିରି ଚାଲି ତାର ବଢ଼ାଇ ମୋ ହୃଦୟ ସ୍ପନ୍ଦନ। କେଜାଣି କାହିଁକି ତା କଥା ବାରମ୍ବାର ଭାବେ। ନିତି ସ୍ୱପ୍ନ ତାକୁ ପାଖରୁ ମୁଁ ଦେଖେ, ହେଲେ ଜାଣେନି ସେ କିଏ।